ଜୟ ହିନ୍ଦ ଓଡ଼ିଶା। ମୁଁ ଲୋପାମୁଦ୍ରା ପତି, ଜୁଡୋ କୋଚ୍। ଆମର ଜଗତସିଂହପୁର ଜିଲ୍ଲା ଜୁଡୋ ଆସୋସିଏସନ୍ର ସେକ୍ରେଟାରୀ ବି ଆଉ ଆମର ଓଡ଼ିଶା ଷ୍ଟେଟ୍ ଆଣ୍ଡ ବ୍ଲାଇଣ୍ଡ ପାରା ଜୁଡୋ ଆସୋସିଏସନ୍ର ସେକ୍ରେଟାରୀ ବି ଅଛି। ଆଜି ଏଠି ଗୋଟେ ଯେଉଁ ଗ୍ୟାଦରିଂ ଅଛି, ସେଇଟା ଗୋଟେ ଆମର ଖୁସି ସେଲିବ୍ରେସନ୍, ଯେଉଁଟାକି ଆମର ଖେଲୋ ଇଣ୍ଡିଆ ଇଷ୍ଟ ଜୋନ୍ ଚାଲିଥିଲା ଏବେ ଶିଲଂ ମେଘାଳୟରେ। ସେଠି ଆମର ଅଲ୍ ଓଡ଼ିଶାରୁ 8ଟା ମେଡ଼ାଲ ଆସିଛି। 8ଟାରୁ 3ଟା ମେଡ଼ାଲ ଆମର ସ୍ମୃତି ପ୍ରଜ୍ଞା ନାୟକ, କ୍ୟାଡେଟ୍, ଜୁନିୟର ଆଉ ସିନିୟର ବର୍ଗ, 3ଟା ଯାକ ବର୍ଗରେ ସେ କ୍ୟାଡେଟ୍ରେ ଗୋଲ୍ଡ ନେଇଛି, ଜୁନିୟରରେ ସିଲଭର ନେଇଛି ଆଉ ସିନିୟରରେ ବି ସିଲଭର ମେଡ଼ାଲ ନେଇଛି, ଯେଉଁଟାକି ଆମେ ସ୍ପୋର୍ଟସ୍ ଡେ ଉପଲକ୍ଷେ ଆମେ ସେ ସେଲିବ୍ରେସନଟା ରଖିଛୁ। ଆଉ ସବୁଠୁ ଗୋଟେ ଭଲ ଜିନିଷ, ଆଜି ଦିନରେ ଆମ ପାଖରେ ଏମ୍ପିଆଇଏସ୍ ଅଛି, ଯେଉଁଟାକି ପ୍ରାକ୍ଟିସ୍ ପାଇଁକି ଗଭର୍ଣ୍ଣମେଣ୍ଟ ଆମ ପାଇଁ ବହୁତ ଭଲ ଫାସିଲିଟିଜ୍ ଏଠି ଦେଇଛି। ଆମେ ହାଇ ପରଫର୍ମାନ୍ସ ସେଣ୍ଟର ଟାଇପ୍ର ଫ୍ୟାସିଲିଟି ଆମେ ଏଠି ପାଇପାରୁଛୁ। ପିଲାମାନେ ପ୍ରାକ୍ଟିସ୍ କରୁଛନ୍ତି, ୱେଟ୍ ଟ୍ରେନିଂ କରୁଛନ୍ତି, ସବୁ ପ୍ରକାର ଫ୍ୟାସିଲିଟିଜ୍ ଆମକୁ ଏମ୍ପିଆଇଏସ୍ ତରଫରୁ ମିଳିପାରିବାରୁ ମୁଁ ଏତେ ବର୍ଷ ଧରିକି ଆଉଟଡୋର୍ ଷ୍ଟାଡ଼ିୟମରେ ଘାସ ଗାଲିଚାରେ ପିଲାଙ୍କୁ ପ୍ରାକ୍ଟିସ୍ କରାଉଥିଲି ଆଉ ଆଜି ରୁମ୍ରେ ପ୍ରାକ୍ଟିସ୍ କରାଉଛୁ। ଆମକୁ ଗୋଟେ ହଲ୍ ମିଳିଛି, ଆମେ ଯେଉଁଥିରେ ପ୍ରାକ୍ଟିସ୍ କରାଉଛୁ ଆଉ ପିଲା ମେଡ଼ାଲ ଆଣିପାରୁଛନ୍ତି। ସେଥିପାଇଁ ଆଜି ମୁଁ ବହୁତ ଖୁସି। ଆଉ ମୁଁ ଏଇ ଅବସରରେ ସବୁ ଓଡ଼ିଶାବାସୀଙ୍କଠୁ ଆଶୀର୍ବାଦ ଆହ୍ୱାନ କରିବି କି ମୋତେ ସମସ୍ତେ ଆଶୀର୍ବାଦ ଦିଅନ୍ତୁ, ଏମିତି ଆମେ ଆଗକୁ ଆହୁରି ନ୍ୟାସନାଲ୍ ଲେବୁଲ୍ର ପ୍ଲେୟାର୍ସ ଯେମିତି କାଢ଼ିପାରିବୁ। କେତେ ପିଲା ସବୁ ଏଭଳି ବାରେ କୋଚିଂ ନେଉଛନ୍ତି? ତା ଦେହରେ କେଉଁ କେଉଁ ଭଳି ପିଲା ଅଛନ୍ତି? ଆମ ପାଖରେ ସାର୍ ଏବେ ସୁଦ୍ଧା 70 ଜଣ ପିଲା, 70 ପ୍ଲେୟାର୍ସ ଅଛନ୍ତି। ଆଉ ତା ଦେହରୁ 30 ବିଗନର୍ସ ଅଛନ୍ତି। ବାକି ସବୁ ଆମର ଷ୍ଟେଟ୍ ପ୍ଲେୟାର୍ସ, ନ୍ୟାସନାଲ୍ ପ୍ଲେୟାର୍ସ, ସବୁ ନ୍ୟାସନାଲ୍ ଷ୍ଟେଟ୍ ପରଫର୍ମ କରିସାରିଛନ୍ତି। ତ ସେମାନଙ୍କୁ ଆମର ବେସିକ୍ ରିଜନ୍ ରହୁଛି, ଆମର ଯେଉଁ ସ୍ଲମ୍ରୁ ଆମେ ପିଲାମାନଙ୍କୁ ଆଣିକି ସେମାନଙ୍କୁ ଆମେ ଟ୍ରେନ୍ କରାଉଛୁ, ଯେଉଁମାନେ କି ପାଠ ପଢ଼ୁନାହାନ୍ତି, ବୁଲୁଛନ୍ତି, ପାଠରେ କିଛି କରିପାରୁନାହାନ୍ତି, କିମ୍ବା ଆମେ ତାଙ୍କୁ ପାଠ ପଢ଼ିବା ପାଇଁ ବି ପ୍ରେସର୍ କରାଉଛୁ, ପ୍ଲସ୍ ଖେଳାଉଛୁ ବି। ଆଉ ସେମାନେ ଯାଇ ଆଗକୁ ଯାଇକି ଭଲ ରେଜଲ୍ଟ ବି କରୁଛନ୍ତି ନ୍ୟାସନାଲ୍ ଲେବୁଲ୍ରେ। ଆମର କ୍ୟାରିୟର ଗଢ଼ିବା ପାଇଁ ତ ଆମର ଏଜୁକେସନ୍ ଗୋଟେ, ଆଉ ଗୋଟେ ସ୍ପୋର୍ଟସରେ ବି ଆମେ ବଢ଼ିଆ କ୍ୟାରିୟର ଗଢ଼ି ପାରୁଛେ। ଗଭର୍ଣ୍ଣମେଣ୍ଟ ଏବେ ସ୍ପୋର୍ଟସ ପାଇଁ ବହୁତ ସବୁ ଫ୍ୟାସିଲିଟିଜ୍ ବି ଦେଲାଣି। ତ ସେଥିପାଇଁ ଆମର ଚେଷ୍ଟା ରହୁଛି ସ୍ଲମ୍ ପିଲାମାନେ କେମିତି ଆଗକୁ ଯାଇକି ଆହୁରି ଭଲ ରେଜଲ୍ଟ କରିପାରିବେ, ନ୍ୟାସନାଲ୍ ଆଉ ଇଣ୍ଟରନ୍ୟାସନାଲ୍ ଲେବୁଲ୍ କମ୍ପିଟ୍ କରିପାରିବେ। ସେଇଟା ସବୁବେଳେ ପାଇଁ ମୋ ପ୍ରୟାସ ରହିବ। ଜୟ ହିନ୍ଦ ଓଡ଼ିଶା। ମୁଁ ଜୁଡୋକା ସ୍ମୃତି ପ୍ରଜ୍ଞା ନାୟକ। ଏବେ fourth Khelo India women's league ଇଷ୍ଟ ଜୋନ୍ ମୁଁ ଯାଇଥିଲି ଖେଳିବା ପାଇଁ ଶିଲଂ ମେଘାଳୟକୁ। ସେଠି ମୋର 3ଟା ମେଡ଼ାଲ ହେଇଛି। କ୍ୟାଡେଟ୍ ଏଜ୍ ଗ୍ରୁପ୍ରେ ଗୋଲ୍ଡ ହେଇଛି ଆଉ ଜୁନିୟର ଏଜ୍ ଗ୍ରୁପ୍ରେ ସିଲଭର, ସିନିୟର ଏଜ୍ ଗ୍ରୁପ୍ରେ ସିଲଭର। ତ ଏଇ ଆଚିଭମେଣ୍ଟର ସବୁ ମୁଁ ମୋ ଲୋପାମୁଦ୍ରା ମ୍ୟାମ୍, ଯେଉଁ କୋଚ୍ ଅଛନ୍ତି ମୋର, ତାଙ୍କ ଡେଡିକେସନ୍, ସପୋର୍ଟ, ସେଥିପାଇଁ ହିଁ ମୁଁ ଏ ମେଡ଼ାଲ ପାଇଛି ଆଉ ସକ୍ସେସ୍ ପାଇଛି। ମୁଁ ଯେତେବେଳେ ଫାର୍ଷ୍ଟ ଏ ଷ୍ଟାଡ଼ିୟମକୁ ଆସିଥିଲି, ତ ସେତେବେଳେ ମୋ ଫିଗର ବହୁତ, ମାନେ ବହୁତ ଅଡ଼୍ ଥିଲା। ତ ମୁଁ ୱେଟ୍ ଲସ୍ ମୋଟୋ ନେଇକି ଆସିଥିଲି, ବଟ୍ ମୁଁ କେବେ ଭାବିନଥିଲି କି ମୁଁ ଜୁଡ଼ୋ ଚାମ୍ପିଅନସିପ୍ରେ ବି ମାନେ ମେଡ଼ାଲ ନେଇପାରିବି, ସେଟା କମ୍ପିଟିସନ୍ ଲେବୁଲ୍କୁ ଯାଇପାରିବି। ମୁଁ କେବେ ଏଇ ମୋଟିଭ୍ ନେଇକି ଆସିନଥିଲି କି ମୁଁ କମ୍ପିଟିସନ୍ ଖେଳିବି ବୋଲି। ମୁଁ ୱେଟ୍ ଲସ୍ ଲାଗି ଆସିଥିଲି, କିନ୍ତୁ ମୋ କୋଚ୍ ମାନଙ୍କ ସପୋର୍ଟ ଆଉ ସିନିୟର, ଜୁନିୟର ଏମାନଙ୍କ ସମସ୍ତଙ୍କ ସପୋର୍ଟ ଲାଗି, ଡେଡିକେସନ୍ ସବ, ମୁଁ ଏଇ 3ଟା ମେଡ଼ାଲ ଆଜି ଆଣିପାରିଛି ମୋ ଓଡ଼ିଶା ରାଜ୍ୟ ପାଇଁ। ଏଥିପାଇଁ ମୁଁ ବହୁତ ଗର୍ବିତ ଅନୁଭବ କରୁଛି। ମୁଁ କେନ୍ଦ୍ରୀୟ ବିଦ୍ୟାଳୟର ଛାତ୍ର ଆଉ ଆମ ଟିଚର୍ସ ମାନେ ବି ମୋତେ ବହୁତ ସପୋର୍ଟ କରନ୍ତି ଆଉ ମୁଁ ଯେତେବେଳେ ଆଗରୁ ଖେଳୁନଥିଲି, ସେତେବେଳେ ମାନେ ବହୁତ କମ କନଫିଡେନ୍ସ ଲେବଲ୍ ବହୁତ ଲୋ ଥିଲା। କିନ୍ତୁ ଖେଳିଲା ପରେ ମୋ କନଫିଡେନ୍ସ ଲେବଲ୍ ବହୁତ ହାଇ ହେଇଛି। ମ୍ୟାଟ୍, ଆମର ଯେଉଁ ଜୁଡ଼ୋ ଏରିନା, ଯେଉଁଟା ଆମ କମ୍ପିଟିସନ୍ ହୁଏ, ଫାଇଟ୍ ହୁଏ, ସେଠି ଯିବା ପୂର୍ବରୁ ମୋତେ ଏବେ ଡର ଲାଗୁନି, କାହିଁକିନା ମୋ କନଫିଡେନ୍ସ ଲେବଲ୍ ବହୁତ ହାଇ ହେଇଯାଇଛି। ଆଉ ମୁଁ ଗୋଟେ ଝିଅ ହେଇକି କହିବି, ଝିଅମାନେ ଘରେ ରୁହନ୍ତୁନି, ବାହାରକୁ ବାହାରନ୍ତୁ, କାହିଁକି ନା ଗୋଟେ ଝିଅ ବହୁତ କିଛି କରିପାରିବ ଆଉ ଲାଇଫ୍ରେ ବହୁତ କିଛି ସକ୍ସେସ୍ ପାଇପାରିବ। ସମସ୍ତେ କୁହନ୍ତି କି ଝିଅ ଜନ୍ମ କେବଳ ପର ଘରକୁ ଆଉ ବାହାଘର ପାଇଁ କେବଳ, କିନ୍ତୁ ନାଇଁ, ଆମେ ଝିଅମାନେ କିଛି ବି କରିପାରିବୁ। ଝିଅମାନେ ଆମେ ସକ୍ସେସ୍, ହାଇ ଲେବୁଲ୍ ସକ୍ସେସ୍ ପାଇପାରିବୁ। ତ ମୁଁ କହିବି, ଆଜ୍ ଏ ଝିଅ ମୁଁ ତ ସବୁ ଝିଅଙ୍କୁ ନିବେଦନ କରୁଛି କି କିଛି ଲାଇଫ୍ରେ କରିକି ଦେଖାଅ। ଆଉ ସମସ୍ତଙ୍କୁ କହିବି କି ସ୍ପୋର୍ଟସ୍ ଏମିତି ଗୋଟେ ଜିନିଷ, ଯେଉଁଟାକି ସମସ୍ତଙ୍କୁ ନିଜ ନିଜ ଲାଇଫ୍ରେ ରଖିବା କଥା, କାରଣ ସ୍ପୋର୍ଟସ୍ ଲାଗି ଆମେ ବହୁତ କିଛି କରିପାରିବୁ ଆଉ ଆମ କନଫିଡେନ୍ସ ଲେବୁଲ୍, ହାର୍ଡ଼ୱାର୍କ ଦିନେ ନା ଦିନେ ଆମକୁ ସକ୍ସେସ୍ ଯାହା ହେଲେ ବି ଦେବ। ମୋ ନାଁ ଲୋତନ ଦାସ। ଆଉ ମୁଁ ଜୁଡ଼ୋ ଖେଳେ। ଆଉ ଆମେ ତ ଫାଷ୍ଟ ଜୁଡ଼ୋ କ'ଣ ଜାଣିନଥିଲୁ। ଲୋପା ମ୍ୟାମ୍ ଆମ ବସିକି କଲେ, ଆମକୁ ଜୁଡ଼ୋ ଶିଖେଇଲେ। ଏଇଟା ତ ମୁଁ ଗର୍ବ ନିଜକୁ ମ୍ୟାମ୍ ଗର୍ବ ଅନୁଭୂତ କରୁଛି କି ଆମ ପାଖରେ ଲୋପା ମ୍ୟାମ୍ଙ୍କ ଭଳିଆ ଗୋଟେ ମ୍ୟାମ୍ ଅଛନ୍ତି, ବିଶ୍ୱଜିତ ସାର୍ଙ୍କ ଭଳିଆ ଗୋଟେ ସାର୍ ଅଛନ୍ତି, ଯେ ଆମକୁ ଜୁଡ଼ୋ ଶିଖେଇକି ଆମକୁ ଏତେ ବାଟ ନେଇକି, ମାନେ ଜୁଡ଼ୋ କ'ଣ ଆମେ ଜାଣିନଥିଲୁ, ଯେ ଆମକୁ ଶିଖେଇଲେ ଜୁଡ଼ୋ। ମାନେ ଛୋଟରୁ ବଡ଼ କଲାବେଳେ ଯେମିତି ଏମିତି ଜୁଡ଼ୋ ମାନେ କ'ଣ ଜାଣିନଥିଲୁ ଆମେ, ଏମିତି ଜୁଡ଼ୋ ଶିଖେଇଲେ। ତ ଆମେ ବି ଜୁଡ଼ୋ ଖେଳିକି ବହୁତ ଆଡ଼େ ଯାଇଛୁ ଖେଳିବାକୁ। ତ ଆଗକୁ ଚେଷ୍ଟା କରୁଛୁ କେମିତି ଜୁଡ଼ୋରେ କିଛି ଭଲ କିଛି କରିବା ପାଇଁ। ଆଉ ମନରେ ତ ଅଛି କିଛି ଜୁଡ଼ୋକୁ ନେଇକି କିଛି ଭଲ କରିବା ପାଇଁ, ଆଉ ଚେଷ୍ଟା ବି କରିବୁ। ଆମ ଘର ବାଲିଝରା, ନ୍ୟୁ ଇନ୍ଦ୍ରା ପାର୍କ ବସ୍ତି। ବାବା ଆମର ଦିନ ମଜୁରିଆ। ତ ଆମ ମ୍ୟାମ୍ ବସ୍ତି ପିଲାଙ୍କୁ ଜୁଡ଼ୋ ଶିଖଉ, ମାନେ ଖୋଜୁଥିଲେ ଜୁଡ଼ୋ ଶିଖେଇବେ ବୋଲି। ତ ଆମେମାନେ ସୋର୍ସ ଥିଲା, ସେ ଆମକୁ ଶିଖେଇଲେ। ମ୍ୟାମ୍ ଯାଇଥିଲେ, ଆମେ ବହୁତ ପିଲା ଥିଲୁ, ସେମାନଙ୍କ ଭିତରୁ ମ୍ୟାମ୍ ଆମକୁ ବହୁତ କଷ୍ଟରେ ସ୍ପନ୍ସର୍ ନେଇକି ଆମ ସୋର୍ସ ବି ବହୁତ ସାହାଯ୍ୟ କରିଛନ୍ତି। ତ ମ୍ୟାମ୍ ଆମକୁ ଡ୍ରେସ୍ଠୁ ଆରମ୍ଭ କରି ପ୍ୟାଣ୍ଟ, ଜୋତା ଯାହା ବି ଦରକାର ମ୍ୟାମ୍ ଆମକୁ ସାହାଯ୍ୟ କରନ୍ତି। ଫାଷ୍ଟ ବି ଆମକୁ ମ୍ୟାଟ୍ ନଥିଲା କି ଆମେ କିଛି ହଲ୍ ବି ନଥିଲା, ଆମେ ଘାସରେ ପ୍ରାକ୍ଟିସ୍ କରୁଥିଲୁ। ତ ଏବେ ଆମର ହଲ୍ ହେଇଗଲା। ଏବେ ବି ଆମେ ଚେଷ୍ଟା କରିବୁ ଯେ ଆମେ ହଲ୍ ପାଇକି ଆଉ ଆଗରୁ କିଛି ଆଗକୁ କିଛି କରିବାକୁ। ବାପା ଦିନ ମଜୁରିଆ। ଆଜ୍ଞା। ତମେ ବର୍ତ୍ତମାନ କେମିତି ଏଠିକି ଇଚ୍ଛା ହେଲା, କେମିତି ଆସିବା? ତ ବାବାଙ୍କ କଣ୍ଡିସନ୍ ଦେଖି, ମ୍ୟାମ୍ଙ୍କ ଭଲ ପାଇବା ଦେଖି ଆମେ ନିଶ୍ଚିତ ଏଇଠିକି ଆସିଛୁ, କିଛି ଆଗକୁ କରି ଭବିଷ୍ୟତରେ କିଛି କରିବା ପାଇଁ। ଶୈଳେନ୍ଦ୍ର ସେନାପତି, ଏନ୍ଓସି ଫାଉଣ୍ଡେସନର ଅଧ୍ୟକ୍ଷ। ଆଜି ନ୍ୟାସନାଲ୍ ଡେରେ ଆମର ଅଗଷ୍ଟ 26ରୁ ଅଗଷ୍ଟ 31 ଯେଉଁ ପାଳନ କରାଯାଉଛି, ସେଲିବ୍ରେସନ୍ କରାଯାଉଛି, ଏଇ ଯେଉଁ ଆମର ଗୋଟେ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟର ଏଠି ଯେଉଁ ଇଣ୍ଡୋର ଷ୍ଟାଡ଼ିୟମ୍ ଅଛି, ଏଠି ବହୁତ ପିଲା ସେଥିରେ ମାନେ ଖେଳରେ ଭାଗ ନେଉଛନ୍ତି। ବିଶେଷ କରି ଜୁଡ଼ୋ ଏଠି ବହୁତ ପରିମାଣରେ ମାନେ ମାନେ ଖେଳୁଛି। ଆମେ ଦିନେ ଦେଖିଥିଲେ ବାଲିରେ ଖେଳୁଥିଲେ ଜୁଡ଼ୋ। ଆଉ ମୁଁ ଧନ୍ୟବାଦ ଦେବି ଓଡ଼ିଶା ଗଭର୍ଣ୍ଣମେଣ୍ଟକୁ କି ଆଜି ସେଠି ଗୋଟେ ଇଣ୍ଡୋର ଷ୍ଟାଡ଼ିୟମ୍ କରିକି ପିଲାମାନଙ୍କୁ ଉତ୍ସାହିତ କରିଛି, ପିଲାମାନଙ୍କୁ ବହୁତ ସୁବିଧା ମିଳିଛି ଏଠି। ଆଉ ବିଶେଷ କରି ଲୋପମୁଦ୍ରା ମହାନ୍ତିକି ମୁଁ ଧନ୍ୟବାଦ ଦେବି, ଗୋଟେ ମହିଳା ହିସାବରେ ଆଜି ଯେଉଁ ଇନ୍ସପିରେସନ୍ ବନେଇଛନ୍ତି ପିଲାଙ୍କର, ସ୍ଲମ୍ ଏରିଆ ପିଲାମାନଙ୍କର, ବିଶେଷ କରି ଯେଉଁମାନେ ଦିନେ ଓଳିଏ ଖାଇବାକୁ ପାଉନାହାନ୍ତି, ସେମାନଙ୍କ ପାଇଁ ଯେଉଁ ସେ ସାରଥି ସାଜିଛନ୍ତି, ତାଙ୍କୁ ତ ମୁଁ ହୃଦୟରୁ ବହୁତ ଧନ୍ୟବାଦ ଦେବି। ଆଉ ମେଘାଳୟ ଯାଇଥିଲେ ଏବେ ରିସେଣ୍ଟଲି ପିଲାମାନେ, ମୋର ସ୍ମୃତି ପ୍ରଜ୍ଞା ଯିଏକି ମୋର ରିଲେସନ୍ରେ ବି ଝିଅ ଝିଆରୀ ହେବ, ସେ ସ୍ୱର୍ଣ୍ଣ ଗୋଟେ ମେଡ଼ାଲ୍ ପାଇଛି ଆଉ 2ଟା ରୂପ ପାଇଛି। ତ ମୁଁ ବହୁତ ଗର୍ବ ଅନୁଭବ କରୁଛି ସେଇଭଳି ପିଲାମାନଙ୍କୁ ଉତ୍ସାହିତ କରୁଥିବାରୁ ଆମେମାନେ ସମସ୍ତେ ମିଳିମିଶିକି। ଆଉ ଓଡ଼ିଶା ଗଭର୍ଣ୍ଣମେଣ୍ଟକୁ ମୁଁ ଆହୁରି ଅନୁରୋଧ କରିବି କି ସେ ଆହୁରି ଟିକେ ଆଗକୁ ନେବା ପାଇଁ, ପିଲାମାନଙ୍କୁ ଆହୁରି ଉତ୍ସାହ ଦେବା ପାଇଁ ସେମାନଙ୍କ ପାଖରେ ମୁଁ ନିଶ୍ଚିତ ଭାବରେ ଟିକେ ଅନୁରୋଧ କରିବି। ଆହୁରି ପିଲାମାନଙ୍କୁ ଉତ୍ସାହିତ କରିବା ପାଇଁ ସେମାନଙ୍କୁ ଇନଷ୍ଟ୍ରୁମେଣ୍ଟ ଯୋଗାଇ ଦେବା, ସେମାନଙ୍କୁ ଆମେ ଟିକେ ସହାୟତା କରିବା। ବିଶେଷ କରି ସ୍ଲମ୍ ଏରିଆ, ଆମର ଯେଉଁ ବସ୍ତି ଏରିଆ ପିଲାମାନେ ଯେମିତି ବଣମଲ୍ଲି ଭଳି ସେମାନେ ମଉଳି ଯାଉଛନ୍ତି, ତାଙ୍କୁ ଆମେ କାଢ଼ିକି ବାହାର କରିବା। ଆଉ ଆମେ ମୁଁ ଏନ୍ଓସି ଫାଉଣ୍ଡେସନ୍ ତରଫରୁ ମୁଁ ନିଜେ ବି ତାଙ୍କୁ ପ୍ରତିଶ୍ରୁତି ଦେଇଛି, ମୁଁ ମୋର ଯେତିକି ପାରିବି ନିଶ୍ଚିତ ଭାବେ ତାଙ୍କୁ ଆଣିବି ଆଉ ଏଇଥିରେ ସାମିଲ କରିବି। ଓଡ଼ିଶାର ନାଁ ରଖିବେ, ପାରାଦ୍ୱୀପର ବି ନାମ ଗର୍ବ ମାନେ ଅନୁଭବ କରୁଛୁ, ପାରାଦ୍ୱୀପର ବି ନାମ ରୋଶନ କରିବେ। ଓଡ଼ିଶା ଭାରତ ବର୍ଷରେ ସେମାନେ ଯେମିତି ଆଗକୁ ଯିବେ। ଆଜି ଆମେ ସେଲିବ୍ରେସନ୍ କରିଥିଲୁ, କେକ୍ କାଟିଥିଲୁ ଆଉ ପିଲାମାନଙ୍କୁ ସବୁ କେକ୍ ବାଣ୍ଟିଥିଲୁ, ମିଠା ବଣ୍ଟା ଯାଇଥିଲା ଆଉ ସେମାନେ ବହୁତ ଖୁସି ଅଛନ୍ତି। ଆମେ ସବୁ ବର୍ଷ ଏମିତି ପାଳନ କରିବୁ ଆଉ ସବୁ ବର୍ଷ ଏମିତି ନ୍ୟାସନାଲ୍ ଇଏରେ ଗୋଲ୍ଡ ମେଡ଼ାଲ୍ ସେମାନେ ଆଣିବେ। ଆଉ ଆପଣମାନଙ୍କର ଆଶୀର୍ବାଦ ରହିଲେ ନିଶ୍ଚିତ ଭାବରେ ଆଗକୁ ଆଗକୁ ଯିବ ଏ ଷ୍ଟାଡ଼ିୟମ୍।